हाय एवरीवन मो अजित आपण मानको स्वागत करूची हमरे ई चैनल को। फाइनली मो आपण मानको पै नै आसीची गटिए नुवा स्कॉलरशिप अपडेट। डॉक्टर राधानाथ रथ छात्रवृत्ति 2023-24 शिक्षा वर्ष पै आसी सारीची। तो चालंतु सर्वप्रथम डिटेल्स जानिबा एवं केमिति आवेदन करिवे तार मध्ये पूरा विवरणी आज भिडियो में आपको देदेवी। तेज चलत डेई नक फटाफट भिडियोटा को स्टार्ट करवा, किंतु समस्त गोटे रिक्वेस्ट रहा भिडियोटा को जमार स्किप करेंगे शेष पर्यटन देखू, ताल आप सबकि डिटेल्स जापर ता सहित आवेदन करार फुल प्रोसेस जापर। चलतु स्टार्ट करवा। फाइनाली आज मुझे नहीं आसी आपेक्षा करार ना, विज्ञप्ति तो अलरेडी प्रकाश पाई सारी। मुझको आप्लिकेसन फर्म भी देखेदेवी, ता सहित जहाँ भी किसी इलिजिबिलिटी क्राइटेरिया रही सब किसी डिटेल्स आज भिडियो फटाफट जनाऊँगी। चलतु मुझ बर्तन अपडेट जन दूँ। राज्यर गरीब मेधावी छात्र छात्री उद्दिष्ट डॉक्टर राधानाथ रथ छात्रवृत्ति संपर्कित विज्ञप्ति 6/12/2023 एवं 13/12/2023 समाज संस्करण में प्रकाशित हो। जेहेतु खबरकगजर कटा दरखास्त पत्र ही ग्रहणजोग्य, तेणु आग्रही छात्र छात्री दैनिक समाज संग्रह निमित्त पूर्व स्थानीय एजेंट किंवा हकर जोगाजोग करूँ। फाइनाली आज मुझे नहीं आसी आपेक्षा करार ना, विज्ञप्ति तो अलरेडी प्रकाश पाई सारी। मुझको आप्लिकेसन फर्म भी देखेदेवी, ता सहित जहाँ भी किसी इलिजिबिलिटी क्राइटेरिया रही सब किसी डिटेल्स आज भिडियो मुझे फटाफट जनाऊँगी। चलतु मुझ बर्तन अपडेट जन दूँ। चलित 2023-24 शिक्षा वर्ष पर लोकसेवक मंडल ओडिशा शाखा पक्ष डॉक्टर राधानाथ रथ छात्रवृत्ति राज्यर समस्त सरकारी स्वीकृतिप्राप्त उच्च विद्यालय महाविद्यालय और विश्वविद्यालय अध्ययन करुवा गरीब और मेधावी छात्र छात्री को वृत्ति प्रदान निमित्त दरखास्त आह्वान कर। साधारण वर्गर छात्र छात्री सर्वनिम्न 80% मूल्यांकन संख्या एवं 50% रु अधिक विकलांग तथा 60% मूल्यांकन संख्या रखिता भिन्नक्षम छात्र छात्री मैंने आवेदन करें। किंतु अनुन्नत जिला जथा कोरापुर कलाहांडी कंधमाल बलांगीर नुआपड़ा बौद्ध देवगढ़ गजपति सुवर्णपुर मलकानगिरि नवरंगपुर और रायगढ़ जिलार 70% मूल्यांकन संख्या रखिता छात्र छात्री मैंने आवेदन करें। यह भल भाव आपड़ी आउ थे पुणी पढ़ु ना पुणी भिडटा को आउ थे देखते ये आपको बुझार अच्छी कौन ना केते प्रतिशत मार्क रखी आपको आवेदन करेंगे जानपारे। तापर आउ कौन सब डिटेल दिखाई चलत जाना। आग्रह छात्र छात्री मैंने निम्न प्रदत्त दरखास्त पत्र काटी सठिक भाव पूरण कर आवश्यक प्रमाणपत्र तारीख 30/12/2023 सुधा निम्न ठिकणार पठाइवा आवश्यक। ये ठिकना रही है, आपको कौन करेंगे स्क्रीनशॉट कार्ड ने ना यही ठिकनाटा मुझको व्हाट्सएप चैनल एंड टेलीग्राम चैनल से प्रोवाइड करदेवी, से आप कॉपी पेस्ट करेंगे। ओके तो यही जो ठिकनाटा रही ठिकनार आपको पठाइवाप पड़ो दरखास्तटा, तो से दरखास्तटा कौटी अच्छी मुझको देखे दूसरी है। तो आप देखिपु मुझको स्कल करके देखेबी, कितु तापूर्व गोटे इंपोर्टाट जानवर अच्छी दरखास्तकारी आवेदन पत्र सहित अनुष्ठान मुख्य द्वारा प्रतिसाक्षर हो समस्त शिक्षागत प्रमाणपत्र मूल आय प्रमाणपत्र 2023 नूतन परिपत्र जोटा कि अंतदय पर AAY महाविद्यालय परिचय पत्र बैंक बहर जेरक्स कपी एवं गोटे पासपोर्ट फटो संलग्न कर पठाइबे। असंपूर्ण एवं विज्ञापन अनुजाई व्यतिक्रम थिबा दरखास्त गुड़िक ग्रहणीय हेबना, तो एथिपति आप भल भाव ध्यान देते आपको कौन कौन सब डॉक्यूमेंट्स गुड़िक रेडी करार अच्छी ताको प्रथम रेडी करनी दरखास्त को आनी पूरण करूँ तापर दि जाइए आड्रेस आप पठे दिंतु पोस्टाल है। तो आज कौन कहु अष्टम रु दशम श्रेणी पर्यटन छात्र छात्री सप्तम श्रेणी विद्यालय परित्याग प्रमाणपत्र माने स्कूल लिविंग सर्टिफिकेट मूल्यांकन संख्या तालिका सहित स्कूल लिविंग सर्टिफिकेट ता सहित कौन ना मूल्यांकन तालिका सहित माने से आते कौन मार्क आनथे आपको अंतर्भुक्त करने पड़ो। विगत श्रेणी मूल्यांकन संख्या तालिका माने प्रीवियस ईयर आपर के तार मार्कशीटा देखे मैं तार मार्कशीटाटाच कर पठाइवाप पड़ो। युक्त दुई श्रेणीपी मैट्रिक मूल्यांकन संख्या तालिका माने जो मैंने युक्त दुई पढ़ुंट आवेदन करे युक्त दुई अच्छा से मैंने कौन करेंगे ना मैट्रिक रो मार्कसीटा थी ताकू आपटाच करके पठाइबे है। आज जो मैंने युक्त तीन पढ़ुंट से कौन करेंगे युक्त दुई मार्कसीटा को सी अटाच करेंगे पोस्टाल पठाइबे। स्नातकोत्तर श्रेणीपी युक्त तीन मूल्यांकन संख्या तालिका आ स्नातकोत्तर श्रेणीपी कौन कही ना युक्त तीन रण करेंगे मार्कसीटा पठाइवाप पड़ो। ता सहित पढ़ुवा अनुष्ठान मुख्य द्वारा प्रतिसाक्षर कर संजोग करवा आवश्यक है। तो आज आप्लिकेसन फर्मटा रही माने दरखास्त पत्र रही आपको डिटेल्स कहीदे फर्मटा के फिलअप करेंगे
ଏବଂ କେଉଁଟା ଆପଣ ନିଜେ ଫିଲ୍ଅପ୍ କରିବେ, କେଉଁଟା ଆପଣଙ୍କର ସ୍କୁଲ ବା କଲେଜରେ ଫିଲ୍ଅପ୍ କରିବେ ସେଇଟା ମଧ୍ୟ ମୁଁ ଆପଣଙ୍କୁ ସେଇଟା ମଧ୍ୟ ଆଜି କହିଦେବି। ଓକେ, ଆଉ ଗୋଟେ କଥା, ବହୁତ ଜଣ ଅଛନ୍ତି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ କଥା, ସବସ୍କ୍ରାଇବ୍ କରିଦେଲେ ହେବନି, ବେଲ୍ ଆଇକନକୁ ପ୍ରେସ୍ କରି ଅଲରେଡି ସେଟ୍ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ମୁଁ ଯେତେବେଳେ ବି ଏଭଳି ନୂଆ ନୂଆ ଅପଡେଟ୍ ଆଣୁଛି ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ ଏଇ ଫର୍ମଟା କେମିତି ଫିଲ୍ଅପ୍ କରିବେ ମୁଁ କହିଦେଉଛି। ତ ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ବିଭାଗ କ ରହିଛି ଏଇଟା ଆପଣ ନିଜେ ଫିଲ୍ଅପ୍ କରିବେ, ଆଉ ଯେଉଁ ବିଭାଗ ଖ ରହିଛି ସେଇଟା ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବନି, କିଏ ଫିଲ୍ଅପ୍ କରିବେ ସେଇଟା ମଧ୍ୟ ମୁଁ କହିଦେବି, ହେଲା। ଏଇଠି ଯେ ଦେଖୁଛନ୍ତି ରାଇଟ୍ ସାଇଡ୍ରେ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଆପଣଙ୍କର ଆଟାଚ୍ କରିବେ, ଏଇଠି ଲଗାଇବା ପାଇଁ ପଡ଼ିବ। ତାପରେ ଛାତ୍ର ବା ଛାତ୍ରୀଙ୍କର ନାମ ଏଇଠି ଲେଖିବା ପାଇଁ ପଡ଼ିବ ଓଡ଼ିଆରେ, ତାପରେ ତ ଷ୍ଟୁଡେଣ୍ଟ ନାମ ଦିଆଯାଇଛି, ଏଇଠି ଇଂଲିଶରେ ଲେଖିବେ କିନ୍ତୁ ଏଇଟା କ୍ୟାପିଟାଲରେ ଲେଖିବେ ଯେମିତିକି ଏଇଠି କୁହାଯାଇଛି। ତାପରେ ଦେଖନ୍ତୁ ପିତା ବା ମାତାଙ୍କ ନାମ ଲେଖିବା ପାଇଁ ପଡ଼ିବ। ତାପରେ ସ୍ଥାୟୀ ଠିକଣା ବା ପରମାନେଣ୍ଟ ଆଡ୍ରେସ୍, ଏଇଠି ଆପଣ ପ୍ରଥମେ ଗ୍ରାମ ନାଁ ଲେଖିବେ, ପୋଷ୍ଟ ଅଫିସର ନାଁ ଲେଖିବେ, ଭାଇ ଲେଖିବେ, ଜିଲ୍ଲା ଲେଖିବେ, ପିନ୍କୋଡ଼ ଲେଖିବେ, ହେଲା। ତାପରେ ରହିଛି ଯୋଗାଯୋଗ ଫୋନ୍ ନମ୍ବର, ଫୋନ୍ ନମ୍ବର ମଧ୍ୟ ଏଇଠି ପୁରା କରେକ୍ଟ ଫିଲ୍ଅପ୍ କରିବେ, କୌଣସି ବି ରଙ୍ଗ ଫିଲ୍ଅପ୍ କରିବେନି, ସବୁଯାକ କରେକ୍ଟ ଫିଲ୍ଅପ୍ କରିବେ। ତା ସହିତ କ'ଣ କୁହାଯାଇଛି, ପିତା ବା ମାତାଙ୍କ ବାର୍ଷିକ ଆୟ ମାନେ ଆନୁଆଲ ଇନକମ୍, ହେଲା, ଏଇଠି ଲେଖିବା ପାଇଁ ପଡ଼ିବ। ତା ସହିତ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଥିବା ପାଇଁ ପଡ଼ିବ, ଯଦି ନାହିଁ ତାହେଲେ ତାର ଅର୍ରେ ଗୋଟେ ଅପସନ୍ ଦିଆଯାଇଛି ପିତା ବା ମାତାଙ୍କ ନାମରେ ଥିବା ନୂତନ ପରିପତ୍ର ଯୋଉଟାକି ଅନ୍ତଦେୟ ପରିବାର ବା AAY ର ଜେରକ୍ସ, ହେଲା, ଇନକମ୍ ସାର୍ଟିଫିକେଟ୍ ବା ଏଇଠି ଯୋଉ କୁହାଯାଇଛି ଅନ୍ତଦେୟ ପରିବାର ବା AAY ର ଜେରକ୍ସ ଦେବା ପାଇଁ ପଡ଼ିବ, ବୁଝିପାରିଲେ। ତାପରେ ପିତା ବା ମାତାଙ୍କ ବୃତ୍ତି, ଯାହାର ବି ଆନୁଆଲ ଇନକମ୍ ଲେଖିଥିବେ ପିତା ବା ମାତାଙ୍କର ସେଇଠି ଟିକେ ରାଇଟ୍ ମାରିଦେବେ, ଏଇଠି ପିତା ବା ମାତାଙ୍କର ଯାହାର ଲେଖିଥିବେ। ତାପରେ ପିତା ବା ମାତାଙ୍କର ବୃତ୍ତି, ବୃତ୍ତି କ'ଣ ମାନେ କ'ଣ କାମ କରନ୍ତି, ଅକୁପେସନ୍ କ'ଣ, ସେଇଟା ଏଇଠି ଲେଖିବା ପାଇଁ ପଡ଼ିବ, ବୁଝିପାରିଲେ। ତାପରେ ଶାରୀରିକ ଆକ୍ରମଣୀୟ କି, ଯଦି ହଁ ତାହେଲେ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ପ୍ରମାଣପତ୍ର ସଂଲଗ୍ନ କରନ୍ତୁ। ବିକଳାଙ୍ଗ ମାତ୍ରା 50% ଅଧିକ ହୋଇଥିବା ଆବଶ୍ୟକ, ଯଦି ହଁ ହଁ ଲେଖିବେ, ଯଦି ନାହିଁ ନାହିଁ ଲେଖିବେ, ହେଲା। ଯଦି ହଁ ତାହେଲେ କ'ଣ କରିବା ପାଇଁ ପଡ଼ିବ, ଏହି ସୂଚନାଟାକୁ ଆପଣ ଭଲ ଭାବରେ ଧ୍ୟାନ ଦେବେ। ତାପରେ ଦେଖନ୍ତୁ 2023-24 ଶିକ୍ଷାବର୍ଷରେ ଅଧ୍ୟୟନରତ ଶ୍ରେଣୀ ମାନେ ଚଳିତ ବର୍ଷ ଆପଣ କେଉଁ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି ବା ପାଠ ପଢୁଛନ୍ତି ସେହି ଶ୍ରେଣୀର ନାଁଟା ଏଇଠି ଲେଖିବେ। ତା ସହିତ ଆବେଦନକାରୀଙ୍କର ଖାତା ଥିବା ବ୍ୟାଙ୍କର ନାଁ ମାନେ ଆପଣଙ୍କର ଆକାଉଣ୍ଟ ଡିଟେଲ୍ ଦେବା ପାଇଁ ପଡ଼ିବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟା କେଉଁ ବ୍ୟାଙ୍କରେ ଅଛି ସେ ବ୍ୟାଙ୍କର ନାଁଟା ଲେଖିବେ। ତା ସହିତ ଶାଖା ବା ବ୍ରାଞ୍ଚର ନାଁ ଲେଖିବେ, ତାପରେ ଆକାଉଣ୍ଟ ନମ୍ବର ଲେଖିବେ, ତାପରେ IFSC କୋଡ୍ ଲେଖିବେ, ବ୍ୟାଙ୍କ ବହିର ଜେରକ୍ସ କପି ସଂଲଗ୍ନ କରନ୍ତୁ ମାନେ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ର ଜେରକ୍ସଟା ମଧ୍ୟ ଏଠି ଆପଣଙ୍କୁ ସଂଲଗ୍ନ କରିବା ପାଇଁ ପଡ଼ିବ। କେଉଁଥିରେ ସଂଲଗ୍ନ କରିବେ, ନା ଆପଣ ଯେଉଁ ପୋଷ୍ଟରେ ପଠାଇବେ ଏଇ ଦରଖାସ୍ତ ପତ୍ର ସହିତ ଆଉ ଯେଉଁ ଡକୁମେଣ୍ଟ ଯାକ ଆପଣ ପୋଷ୍ଟରେ ପଠାଇବା ପାଇଁ ପଡ଼ିବ ସବୁଯାକ ଏକତ୍ରିତ କରିକି ଆପଣ ପୋଷ୍ଟରେ ପଠାଇବେ। ଆମର ଆଡ୍ରେସ୍ଟା ମୁଁ କହିସାରିଛି, ତ ସେ ଆଡ୍ରେସ୍ରେ ପଠାଇବା ପାଇଁ ପଡ଼ିବ। ତା ତଳେ ଦେଖନ୍ତୁ ପିତା ବା ମାତାଙ୍କ ସ୍ୱାକ୍ଷର ଏଇଠି ଦେବା ପାଇଁ ପଡ଼ିବ ମାନେ ସିଗ୍ନେଚର କରିବା ପାଇଁ ପଡ଼ିବ। ତାପରେ ଛାତ୍ର ବା ଛାତ୍ରୀଙ୍କ ସ୍ୱାକ୍ଷର ବା ମାନେ ଯେଉଁ ଛାତ୍ର ବା ଛାତ୍ରୀଙ୍କ ନାଁରେ ଏଇଟା ଆବେଦନ କରାଯାଉଛି ତାଙ୍କର ସିଗ୍ନେଚର କରିବା ପାଇଁ ପଡ଼ିବ। ତାପରେ ଏଇଠି ତାରିଖଟା ଲେଖିବେ, ତାପରେ ବିଭାଗ ଖ, ତାପରେ ହେଉଛି ବିଭାଗ ଖଟା ଆପଣ ଫିଲ୍ଅପ୍ କରିବା ଦରକାର ନାହିଁ। ଏଇଟା କିଏ ଫିଲ୍ଅପ୍ କରିବେ, ନା ଶିକ୍ଷାନୁଷ୍ଠାନ, ଆପଣ ଯେଉଁ ଶିକ୍ଷାନୁଷ୍ଠାନରେ ବି ପଢୁଛନ୍ତି ସେଇ ଶିକ୍ଷାନୁଷ୍ଠାନର ଯିଏ ବି ମୁଖ୍ୟ ଅଛନ୍ତି, ଯଦି ସ୍କୁଲରେ ପଢୁଥିବେ HM ବା ହେଡ଼ମାଷ୍ଟର ଥିବେ, ଯଦି କଲେଜରେ ତାହେଲେ ପ୍ରିନ୍ସିପାଲ ଥିବେ, ତ ସେଇଠି କ'ଣ କରିବା ପାଇଁ ପଡ଼ିବ, ଆପଣ ସେଇ ଶିକ୍ଷାନୁଷ୍ଠାନର ମୁଖ୍ୟଙ୍କ ପାଖକୁ ଯାଇକି ଏଇଟାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଇଠି କ'ଣ ଲେଖା ହେବ, ନା ଛାତ୍ର ଛାତ୍ରୀଙ୍କ ନାଁ ଲେଖିବେ, ତାପରେ ଅଧ୍ୟୟନତ ଶ୍ରେଣୀ ଲେଖିବେ, ଗତ ଶ୍ରେଣୀ ପରୀକ୍ଷାରେ ରଖିଥିବା ମୂଲ୍ୟାଙ୍କନ ସଂଖ୍ୟା ଲେଖିବେ, କେତେ ପ୍ରତିଶତ ମାର୍କ ଥିଲା ସେଇଟା ମଧ୍ୟ ଲେଖିବେ, ଆଉ ଶିକ୍ଷାନୁଷ୍ଠାନର ନାମ ଓ ଠିକଣା ଏଇଟା ମଧ୍ୟ ଲେଖିବେ, ହେଲା। ଏଇସବୁ ଟେନସନ୍ ନେବା ଦରକାର ନାହିଁ, କିନ୍ତୁ ଏଇ ଫର୍ମଟା ଫିଲ୍ଅପ୍ କରିବେ, ଖ ବିଭାଗଟା ଫିଲ୍ଅପ୍ କରିବା ପାଇଁ ବୋଲି ଆପଣଙ୍କୁ ଆପଣଙ୍କ ଶିକ୍ଷାନୁଷ୍ଠାନକୁ ଯାଇକି ଫିଲ୍ଅପ୍ କରିବା ପାଇଁ ପଡ଼ିବ, ବୁଝିପାରିଲେ। ଏତଦ୍ୱାରା ଘୋଷଣା କରୁଅଛି କି ଶ୍ରୀ ବା କୁମାରୀ, ହେଲା, ଡେସ୍ ଆମ୍ଭ ଶିକ୍ଷାନୁଷ୍ଠାନରେ ଶିକ୍ଷା ଲାଭ କରୁଛନ୍ତି, ମାନେ ଏଇଟା ଆପଣଙ୍କ ନାଁଟା ଲେଖିବେ ସେମାନେ ଲେଖିବେ, ମାନେ ଆପଣଙ୍କ ଶିକ୍ଷାନୁଷ୍ଠାନ ଯିଏ ମୁଖ୍ୟ ଥିବେ ସେ ଏଇସବୁ ଫିଲ୍ଅପ୍ କରିବେ, କିନ୍ତୁ ମୁଁ ଆପଣ ଜଷ୍ଟ ଖାଲି କହିଦେଉଛି କେମିତି କ'ଣ ଫିଲ୍ଅପ୍ କରାହଉଛି। ସେ ବୃତ୍ତି ପାଇବା ନିମିତ୍ତ ଯୋଗ୍ୟ ଅଟନ୍ତି, ସେଥି ନିମନ୍ତେ ସେ ଆପଣଙ୍କ ଅନୁଷ୍ଠାନ ଦ୍ୱାରା ପ୍ରଦତ୍ତ ବୃତ୍ତି ପାଇବାର ମୁଁ ସୁପାରିଶ କରୁଅଛି। ଓକେ, ତାପରେ ତାରିଖ ମଧ୍ୟ ସେ ଲେଖିଦେବେ, ତାପରେ ଦସ୍ତଖତ ପ୍ରଧାନ ଶିକ୍ଷକ ବା ଅଧ୍ୟକ୍ଷ ଅନୁଷ୍ଠାନର ମୋହର ସହିତ ମାନେ ଅନୁଷ୍ଠାନର ଷ୍ଟାମ୍ପ ପକାଇବା ସହିତ ପ୍ରଧାନ ଶିକ୍ଷକ ବା ପ୍ରଧାନ ଅଧ୍ୟକ୍ଷ ଯିଏ ବି ଅଛନ୍ତି ସେ କ'ଣ କରିବେ, ସାଇନ୍ କରିବେ, ନିଜର ସାଇନ୍ କରିବେ ଆଉ ଅନୁଷ୍ଠାନର ଷ୍ଟାମ୍ପ ପକାଇକି ଆପଣଙ୍କୁ ପ୍ରୋଭାଇଡ଼ କରିଦେବେ, ବୁଝିପାରିଲେ। ତ ଏତିକି ସବୁ ରହିଲା ଡିଟେଲ୍ସ। ତ ଏଇଠି ଦେଖନ୍ତୁ ଆଉ ଗୋଟେ କଥା ମୁଁ କହିଦେଉଛି, ଏଇଠି ତ ଶ୍ରୀ ବା କୁମାରୀ ଦିଆଯାଇଛି, ଯଦି ଶ୍ରୀ ହେଇଥିବ ତାହେଲେ ଶ୍ରୀ ଜାଗାରେ ଠିକ୍ ମାରିବ, ଯଦି କୁମାରୀ ହେଇଥିବ କୁମାରୀ ଜାଗାରେ ଠିକ୍ ମାରିବେ। ଏଇଭଳି ଯେଉଁ ଉପରେ ମଧ୍ୟ ଦିଆ ଏଇଭଳି ଉପରେ ମଧ୍ୟ ଏଇଠି ଯେଉଁ ଦିଆଯାଇଥିଲା ପିତା ବା ମାତାଙ୍କ ନାଁ, ଆପଣ ଯେକୌଣସି ଜଣଙ୍କର ନାଁ ଲେଖିବେ, ନା ପିତା ଯଦି ଲେଖୁଛନ୍ତି ପିତା ଉପରେ ଗୋଟେ ସ୍ମଲ୍ ରାଇଟ୍ ମାର୍କ ଗୋଟେ ଦେଇଥିବେ, ଯଦି ମାତାଙ୍କ ନାଁ ଲେଖୁଛନ୍ତି ତାହେଲେ ମାତାଙ୍କ ଉପରେ ଗୋଟେ ସ୍ମଲ୍ ରାଇଟ୍ ଗୋଟେ ଦେଇଥିବେ, ବୁଝିପାରିଲେ। ମାନେ ଗୋଟେ ଟିକ୍ ମାର୍କ ଗୋଟେ କରିଦେବେ, ଯାହାଦ୍ୱାରା କି ଜଣାପଡ଼ିବ କି ଆପଣ ପିତା ବା ମାତାଙ୍କ ଯାହା ବି ନାଁ ଲେଖିଛନ୍ତି ସେଇଟାକୁ ସୂଚାଇବାକୁ ପଡ଼ିବ, ବୁଝିପାରିଲେ। ତ ଏତିକି ରହିଥିଲା ଡିଟେଲ୍ସ, ମୁଁ ଆପଣଙ୍କୁ ଜଣାଇସାରିଲି।
ଗୋଟେ କଥା ରିକ୍ୱେଷ୍ଟ କରୁଛି, ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ, ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବା ଦରକାର। କାହିଁକି ନା ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁମାନେ ବି ପାଇବା ପାଇଁ ଯୋଗ୍ୟ ଯଦି ସେମାନେ ପାଇବେ ତାହେଲେ ବହୁତ ଭଲ ହେବ। ଏବଂ ଆଉ ଗୋଟେ କଥା କହିଦେଉଛି, ହ୍ୱାଟ୍ସଆପ୍ ଚ୍ୟାନେଲ ଆଣ୍ଡ ଟେଲିଗ୍ରାମ ଚ୍ୟାନେଲଟେ ଜଏନ୍ କରିନଥିଲେ ଜଏନ୍ କରିନିଅନ୍ତୁ, ଡିସ୍କ୍ରିପ୍ସନରେ ଲିଙ୍କ ଅଛି, ଲିଙ୍କ କ୍ଲିକ୍ କରି ଜଏନ୍ କରିପାରିବେ।